ଦୁଇଟି ମୋବାଇଲ ଚୋରି ଘଟଣାରେ ଚୋରମାନଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଖଣ୍ଡଗିରି ଥାନା ଅଞ୍ଚଳର ପ୍ରିୟବର୍ତ୍ତ ନାୟକଙ୍କ ଘରୁ ଦୁଇଟି ଫୋନ୍ ଚୋରି ଅଭିଯୋଗ ହୋଇଥିଲା। ପରେ ତଦନ୍ତ କରି ଦୁଇ ଚୋର ସଚିନ ନାୟକ ଏବଂ ସଚିନ କରୱାକୁ ଗିରଫ କରିଛନ୍ତି ପୋଲିସ। ସେ ଗିରଫ ଦୁଇ ଅଭିଯୁକ୍ତଙ୍କଠାରୁ ଚୋରି ହୋଇଥିବା ଦୁଇଟି ମୋବାଇଲ ସହିତ ଆଉ ଚାରିଟି ମୋବାଇଲ ଜବତ କରାଯାଇଛି। ଜାଗମରା ଅଞ୍ଚଳର ଅନ୍ୟ ଏକ ମୋବାଇଲ ଚୋରି ମାମଲାରେ ଡୁମଡୁମା ଅଞ୍ଚଳର ଦୀପକ କୁମାର ସାହୁଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କଠାରୁ ଚୋରି ମୋବାଇଲ ସହିତ ତିନିଟି ସାଇକେଲ, ଗୋଟିଏ ଚୋରା ବାଇକ୍, ଗୋଟିଏ କଟର ମେସିନ୍ ଜବତ କରାଯାଇଛି। ଖଣ୍ଡଗିରି ଜାଗମରା ଅଞ୍ଚଳର ବୀରେନ ଶେଖର ପଟ୍ଟନାୟକ, ସେ କ୍ରିଷ୍ଣା ଗାର୍ଡେନରେ ରହନ୍ତି। ସେ ଗତ 13/1/2024 କ୍ରିଷ୍ଣା ଗାର୍ଡେନ ଅଞ୍ଚଳରେ ଚାଲିକି ଯାଉଥିବା ସମୟରେ ତାଙ୍କ ପାଖରୁ ଗୋଟିଏ ମୋବାଇଲ ଫୋନ୍, ତାଙ୍କର ନିଜର ମୋବାଇଲ ଫୋନ୍କୁ ଜଣେ ଦୁର୍ବୃତ୍ତ ଆସିକି ଛଡ଼େଇକି ନେଇଥିଲା। ସେ କନେକ୍ସନରେ ଖଣ୍ଡଗିରି ଥାନା କେସ୍ ନମ୍ବର 201/24 ପଞ୍ଜୀକୃତ ହୋଇଥିଲା ଏବଂ ତା'ର ତଦନ୍ତ ସମୟରେ ଆମେ ସେ ଫୋନ୍ଟିକୁ ରିକଭର କରିବାରେ ସକ୍ଷମ ହୋଇଥିଲୁ ଏବଂ ଆସାମୀ ଗିରଫ କରିବାରେ ମଧ୍ୟ ସକ୍ଷମ ହୋଇଥିଲୁ। ଆସାମୀଙ୍କ ନାମ ହେଉଛି ଦୀପକ କୁମାର ସାହୁ, ଯାହାଙ୍କ ଘର ରଘୁନାଥନଗର ଡୁମଡୁମା ଅଞ୍ଚଳରେ, ଏବଂ ତାଙ୍କ ପାଖରୁ ଗୋଟିଏ ସେହି ଚୋରି ଯାଇଥିବା ମୋବାଇଲ ଫୋନ୍ ସହିତ ତିନୋଟି ଚୋରା ସାଇକେଲ, ଗୋଟିଏ ଚୋରା ମୋଟରସାଇକେଲ ଏବଂ ଗୋଟିଏ କଟର ମେସିନ୍ ମଧ୍ୟ ଜବତ କରିଛୁ। ଚୋରା ମୋଟରସାଇକେଲଟି ମଧ୍ୟ ଖଣ୍ଡଗିରି ଥାନାରେ କେସ୍ ହୋଇଛି ଏବଂ ତାଙ୍କର ପ୍ରକୃତ ଓନରକୁ ସେଟା ମଧ୍ୟ ଜିମାରେ ଦିଆଯିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।